ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଉପହାର କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିର 10ମ କିସ୍ତିର ତାରିଖ ଘୋଷଣା କରିବାକୁ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ମୁକ୍ତ କରିବେ। ଏହି ପରିପ୍ରେକ୍ଷୀରେ ହିତାଧିକାରୀଙ୍କୁ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ବାର୍ତ୍ତା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ମୁକ୍ତ କରିବେ। ଏହା ସହିତ ବାର୍ତ୍ତାରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଦିନ ପିଏମ୍ ମୋଦି କୃଷକ ଉତ୍ପାଦନକାରୀ ସଂସ୍ଥାକୁ ଇକ୍ୱିଟି ଅନୁଦାନ ମଧ୍ୟ ପ୍ରଦାନ କରିବେ। ଆପଣ ଏହି ପ୍ରୋଗ୍ରାମ ସହିତ ଦୂରଦର୍ଶନ କିମ୍ବା ପିଏମ୍ ଇଣ୍ଡିଆ website.nic.in ମାଧ୍ୟମରେ ସଂଯୋଗ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ କୃଷକମାନେ ଇ-KYC ସମ୍ପୂର୍ଣ୍ଣ କରିବା ପରେ 10ମ କିସ୍ତିର ଟଙ୍କା ପାଇବେ। ଏହି ଯୋଜନାରେ ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ଅର୍ଥରେ ଯଦି ଆପଣ ଇ-KYC ନ କରନ୍ତି ତେବେ ଆପଣଙ୍କର 10ମ କିସ୍ତି ଅଟକି ଯାଇପାରେ। ତେବେ ଇ-KYC ର ପ୍ରକ୍ରିୟା କ'ଣ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣ https://pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଅନେକ ପ୍ରକାରର ଟ୍ୟାଗ୍ ଦେଖାଯିବ। ଶୀର୍ଷରେ ଆପଣ ଇ-KYC ଲେଖା ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ପଚରାଯାଇଥିବା ବିବରଣଗୁଡ଼ିକ ପୂରଣ କରନ୍ତୁ। ଇ-KYC ପ୍ରକ୍ରିୟା ସମାପ୍ତ। ତେବେ କେଉଁ ଚାଷୀଙ୍କୁ ମିଳିବ 4,000 ଟଙ୍କା? ତେବେ ଆମେ ଆପଣଙ୍କୁ କହି ରଖିଛୁ ଯେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି ତେବେ ସେମାନଙ୍କୁ 2ଟି କିସ୍ତିର ଟଙ୍କା ଆକାଉଣ୍ଟକୁ ପଠାଯିବ। ଅର୍ଥାତ୍ ସେମାନଙ୍କୁ 4,000 ଟଙ୍କା ପଠାଯିବ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ତେବେ ଆପଣଙ୍କର 10ମ କିସ୍ତିରେ ନାଁ ଅଛି କି ନାହିଁ ଜାଣିବା ପାଇଁ ଆପଣ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ https://pmkisan.gov.in କୁ ଯାଆନ୍ତୁ। ଏହାପରେ ମୂଳ ପୃଷ୍ଠାରେ ଆପଣ ଫାର୍ମର କର୍ଣ୍ଣରରେ ବିକଳ୍ପ ଦେଖିବେ। ତାପରେ କୃଷକ କୋଡ଼ର ବିଭାଗରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଡ୍ରପ୍ ଲାଇନ୍ ତାଲିକାଗୁଡ଼ିକରେ ରାଜ୍ୟ, ଜିଲ୍ଲା